ଯେମିତି ଖାଦ୍ୟ ବିନା ମଣିଷ ବଞ୍ଚି ପାରିବ ନାହିଁ ସେମିତି ସାଧାରଣ ଚଢି ବିନା ମଣିଷ ବାହାରକୁ ମଧ୍ୟ ଯାଇପାରିବ ନାହିଁ। କଣ ସତରେ ଚଢି ଏତେ ମୂଲ୍ୟବାନ? 5000 ବର୍ଷ ତଳର ଚଢି ଆଉ ଏବେକା ଚଢି ମଧ୍ୟରେ କଣ ଫରକ ରହିଛି ଜାଣିବା ପୂର୍ବରୁ ମୁଁ ବାମା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଆସିବା ଚଢି ଉପରେ। 5 ବର୍ଷ ପୂର୍ବରୁ ଲୋକମାନେ ଲୋଏନ୍ କ୍ଲୋଥ ନାମକ ଏକ କପଡ଼ା ପିନ୍ଧୁଥିଲେ, କିନ୍ତୁ ମଧ୍ୟଯୁଗରେ ଲୋକମାନେ ବ୍ରାଇସ୍ ନାମକ ଏକ ଚଢି ପିନ୍ଧୁଥିଲେ। ତାହା ବହୁତ ଢିଲା ଥିଲା। 19 ଶତାବ୍ଦୀରେ ୟୁନିୟନ ସୁଇଟ୍ ନାମକ ଏକ କମ୍ପାନୀ ଆସିଥିଲା ଯାହା ବନେଇଥିଲା ଟିକେ ଆଡଭାନ୍ସ ଚଢି। ଆଉ 1930 ମସିହାରେ ସେତେବେଳର ଗୋଟେ ଲୋକପ୍ରିୟ ଚଢି କମ୍ପାନୀ ଆସିଲା ବ୍ରିପ୍ସ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେଇ ବ୍ରିପ୍ସ କମ୍ପାନୀକୁ ଆପଣ ମାନେ କିଣୁଛନ୍ତି, ବର୍ତ୍ତମାନ ମଧ୍ୟ ୟୁଜ କରୁଛନ୍ତି। ସେ କମ୍ପାନୀ ଆଉ କେହି ନୁହଁ, ସିଏ ହେଲା ଜକି। କିନ୍ତୁ ଜକି କମ୍ପାନୀ 1934 ମସିହାରେ ମଡର୍ଣ୍ଣ ବ୍ରିପ୍ସ ଲଞ୍ଚ କରିଥିଲା। ସେତେବେଳେ ସେ ଚଢି ବହୁତ କମ୍ଫର୍ଟେବଲ ଥିଲା। 1900 ମସିହାରୁ ଆରମ୍ଭ କରି ବର୍ତ୍ତମାନ 2026 ପର୍ଯ୍ୟନ୍ତ ରାଜ କରି ଆସୁଛି ସେଇ ଚଢି କମ୍ପାନୀ ଜକି। ହେଲେ ଘରେ ଘରେ ତ ସମସ୍ତେ ଚଢି ପିନ୍ଧନ୍ତି, କିନ୍ତୁ ମତେ ଖାଲି ଗୋଟେ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କ ଏରିଆରେ ସବୁଠୁ ଶସ୍ତା ଚଢିର ପ୍ରାଇସ୍ କେତେ? ଆମ ଏପଟେ ତ 40 ରୁ 50 ଟଙ୍କାରେ ବି ମିଳି ଯାଉଛି।